ସତ କଥା ଯେଉଁମାନେ କହିଛନ୍ତି ଯେଉଁଦିନ ଯାହା ମିଳିବାକୁ ଥିବ ତାହା ନିଶ୍ଚିତ ଭାବରେ ମିଳିବ, ତାହା ଆମେ ଚାହିଁଥାଉ କିମ୍ବା ନ ଚାହିଁଥାଉ। ମୁଁ ଏମିତି କ'ଣ ପାଇଁ ଆପଣମାନଙ୍କୁ କହୁଛି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। କଥା ଥିଲା ଯେ ଆମ ହଜବେଣ୍ଡ ୱାଇଫ୍ଙ୍କର ନନଭେଜ୍ରେ କିଛି ଷ୍ଟାର୍ଟର ଖାଇବାର। ହଜବେଣ୍ଡଙ୍କର ଇଚ୍ଛା ଥିଲା ଖାଡ଼ି ମାଂସ ଖାଇବା ପାଇଁ, ଆଉ ମୁଁ ରୋଲ୍ ଖାଇବି ବୋଲି ଆମେ ଦୁହେଁ ବାହାରିଥିଲୁ ଟିକେ ଷ୍ଟ୍ରିଟ୍ ଫୁଡ଼୍ ଖାଇବା ପାଇଁ। ଆମେ ସେ ଜାଗାରେ ପହଞ୍ଚି ଗଲୁ, କିନ୍ତୁ ସେଠି ଦେଖିଲା ପରେ ଯାହା ହେଲା ନା ମୁଣ୍ଡ ଘୁରିଯିବ। ସେଠି ବିକା ହେଉଥିଲା ପର୍କର ମାଂସ। ପର୍କ ମାନେ ଘୁଷୁରୀ ଗୋଟେ ଟାଇପ୍ର। ଆଉ ମୁଁ ସେଇଠୁ ହଜବେଣ୍ଡ କହିଲେ ଚାଲ ତୁରନ୍ତ ସେଇଠୁ ପଳେଇବା, ଆମର କୌଣସି ଖାଡ଼ି ଫାଡ଼ି ଖାଇବାର ନାହିଁ। ଯେହେତୁ ଆମର ଓଡ଼ିଶାରେ ଚିକେନର ଖାଡ଼ି ମିଳେ, ସେ ପ୍ରକାର ଭାବନା ଦେଖି ହଜବେଣ୍ଡ ଭାବୁଥିଲେ ବାର୍ବିକ୍ୟୁ ଟାଇପ୍ର ପୋଡ଼ା ଅଛି ତ ସେଇଆ ହେଇଥିବ, ସେ ଖାଇବେ ବୋଲି ଭାବିଥିଲେ। କିନ୍ତୁ ତା ପୂର୍ବରୁ ସେ କେବେ ଟ୍ରାଏ କରିନଥିଲେ ସେସବୁ ଜିନିଷ, ସେଥିପାଇଁ ଜାଣିନଥିଲେ। ଏଇଟା ସବୁଠୁ ଫାଷ୍ଟ ଆଣ୍ଡ ଲାଷ୍ଟ ଥିଲା। ଯେହେତୁ ଷ୍ଟ୍ରିଟ୍ ଫୁଡ଼୍ ଖାଇବା ପାଇଁ ଏତେ ଦୂର ଯାଇଛ, ପୁଣି ଆଉଥରେ ଘରକୁ ଆସି ରାନ୍ଧିକି ଖାଇବା ବହୁତ ସମୟ ହେଇଯିବ। ସୋ ହଜବେଣ୍ଡ କହିଲେ ଚାଲ ଏ ପାଖରେ ଗୋଟେ ରେଷ୍ଟୁରାଣ୍ଟ ଅଛି ଯିବା। ଆଉ ଏଇ ରେଷ୍ଟୁରାଣ୍ଟକୁ ମୁଁ ସେକେଣ୍ଡ ଟାଇମ୍ ଯାଇଥିଲି। ପ୍ରଥମେ ହଜବେଣ୍ଡ ମଗାଇ ଦେଇଥିଲେ ମଟନର ବ୍ରେନ୍, ବହୁତ ବଢ଼ିଆ ଥିଲା। ମୁଁ ଭେଜା ଫ୍ରାଏ ଖାଇଥିଲି, କିନ୍ତୁ ଏଇଟା ଗୋଟେ ମସଲା ଦେଇ ଆଇଟମ୍ ବନାଇଥିଲା, ବହୁତ ବଢ଼ିଆ ଲାଗିଲା ଖାଇବା ପାଇଁ। ପୂର୍ବଥର ମୁଁ ଯେଉଁ ଯାଇଥିଲି ଏଠାର ଷ୍ଟାର୍ଟର ଟିକେ ଏତେ ଖାସ୍ ନଥିଲା, କିନ୍ତୁ ଏବେ ବହୁତ ବଢ଼ିଆ ବଢ଼ିଆ ଷ୍ଟାର୍ଟର ହେଇଯାଇଛି, ଇମ୍ପ୍ରୁଭ୍ ହେଇଛି, ବହୁତ ବଢ଼ିଆ ଲାଗିଲା ଦେଖିରି ଖାଇକିରି ମନ ଭରିଗଲା। ତାପରେ ଆମର ଆସି ଯାଇଥିଲା ଗୋଟେ ସାଲାଡ଼, ଯେଉଁଟା ଅଛି ଚିକେନ୍ ଫ୍ରାଏ ସାଲାଡ଼। ଆଉ ଜଣେ ଯଦି ଡାଏଟ୍ରେ ଅଛି ଗୋଟେ ପ୍ଲେଟ୍ ଖାଇଦେବ ନା, ତାହେଲେ ତାର ଅବଭିୟସ୍ଲି ପେଟ ଫୁଲ୍ ହେଇଯିବ ଆଉ ହେଲ୍ଦି ବି ରହିବ। ଚିକେନ୍ ସାଲାଡ଼ଟା ଲୁକ୍ ୱାଇଜ୍ ଯେମିତି ଭଲ ହେଉଥିଲା, ଟେଷ୍ଟ ବି ବହୁତ ବଢ଼ିଆ ଥିଲା, ମନ ପୁରା ଖୁସ ହେଇଗଲା। ଷ୍ଟାର୍ଟର ଖାଇଲା ପରେ ହଜବେଣ୍ଡ ଗୋଟେ ତାଙ୍କର 2 daysର ଗୋଟେ କମ୍ବୋ ମେନ୍ୟୁ ଥିଲା, ତ ସେଇଟା ହଜବେଣ୍ଡ ମଗାଇଲେ। ସେଥିରେ ବହୁତ ସାରା ଭେରାଇଟି ଥିଲା, ମୋତେ ତାର ଅଧା ନାମ ବି ଜଣା ନାହିଁ, କିନ୍ତୁ ମୋତେ ସେ ଚିକେନ୍ ଚପ୍ଟି ବହୁତ ବଢ଼ିଆ ଲାଗିଥିଲା। ଆଉ ଯେଉଁ ନର୍ମାଲି ବ୍ରେଷ୍ଟ ପିସ୍ ଗୁଡ଼ାକ ଦିଅନ୍ତି ନା, ସେଗୁଡ଼ାକ କତା କତା ଲାଗେ, ମୋତେ ଖାଇବା ପାଇଁ ଭଲ ଲାଗେନି। କିନ୍ତୁ ଲେଗ୍ ହାଡ଼ ପିସ୍ ଯାକ ଥାଏ ମୁଁ ଖାଇଦିଏ। ଏମିତିରେ ବି ମୁଁ ଆଗରୁ ନନଭେଜ୍ ଖାଉନଥିଲି, କିନ୍ତୁ ମ୍ୟାରେଜ୍ ପରେ ହଜବେଣ୍ଡ ଯେହେତୁ ଖାଆନ୍ତି, ତାଙ୍କ ଘର ପାଇଁ ଆଉ ବହୁତ ଡିଷ୍ଟର୍ବାନ୍ସ ହଜବେଣ୍ଡ ୱାଇଫ୍ ଭିତରେ ହେଇଥିଲା ଏସବୁ ପାଇଁ। ଫାଇନାଲି ମୁଁ ନନଭେଜ୍କୁ ଆକ୍ସେପ୍ଟ କଲି, ଖାଇଲି। ଆଉ ସେଥିପାଇଁ ମୁଁ ବେଶୀ ଯେତିକି ଖାଇପାରେ ସେହି ହିସାବରେ ହିଁ ଖାଇନିଏ। ତାପରେ ଶେଷରେ ଆମେ ଏତିକିରେ ଆମର ପେଟ ପୁରି ଯାଇଥିଲା, ଆଉ କିଛି ଖାଇନଥିଲୁ। ଲାଷ୍ଟକୁ ଓନ୍ଲି ମଜିଟୋ ଗୋଟେ ମଗାଇଥିଲୁ, ବ୍ଲୁ ମଜିଟୋ, ଡାଇଜେସନ୍ ପାଇଁ। ଆଉ ଟେଷ୍ଟ ବହୁତ ବଢ଼ିଆ ଥିଲା ବ୍ଲୁ ମଜିଟୋ, ମୋତେ ବହୁତ ଭଲ ଲାଗେ। ନନଭେଜ୍ ଯଦି ଆପଣ ରେଷ୍ଟୁରାଣ୍ଟରେ ଖାଉଛନ୍ତି, ବ୍ଲୁ ମଜିଟୋ ହିଁ ନିଅନ୍ତୁ। ମୋତେ ଆଜି ବେଶୀ ଖୁସି ଲାଗିଲା, ଝିଅ କୋଅପରେଟ୍ କଲା, ହଇରାଣ କଲାନି। ଆଉ ଆସିଲା ବେଳେ ଯେଉଁ ଥଣ୍ଡା